सुन्दरगढ हेमगिरी गोष्ठी स्वास्थ्य केन्द्रले शिशुर डाक्तरी परीक्षा मगजना घटना अर्घश्रे खबर प्रसारण पर कार्नुष्ठान गार्ड को निलम्बन कले सिडिएमओ शिशुर परीक्षा टा लातर ଟଙ୍କା ନ ଦେବାରୁ ଡାକ୍ତର ସିକ୍ୟୁରିଟି ଗାର୍ଡ ଓ ବିପିଏମ୍ ରୋଗୀଙ୍କ ପ୍ରେସ୍କ୍ରିପସନ୍ ଚିରି ଦେଇଥିଲେ ଘଟଣାର ଅଧିକ ତଦନ୍ତ ପାଇଁ ସିଡିଏମ୍ଓଙ୍କ ନେତୃତ୍ୱରେ ଗଠନ ହେଲା ଟିମ୍ ଘଟଣା ଅତ୍ୟନ୍ତ ଲଜ୍ଜାଜନକ ବୋଲି ସିଡିଏମ୍ଓ କହିବା ସହ ଖୁବ୍ଶୀଘ୍ର ବିପିଏମ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି

ତେବେ ସୁନ୍ଦରଗଡ଼ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁର ଡାକ୍ତରୀ ପରୀକ୍ଷା ପାଇଁ ଲାଞ୍ଚ ମଗାଯିବା ଘଟଣା ଅର୍ଗସରେ ଖବର ପ୍ରସାରଣ ପରେ ହେଲା କାର୍ଯ୍ୟାନୁଷ୍ଠାନ ସିକ୍ୟୁରିଟି ଗାର୍ଡ଼କୁ ନିଲମ୍ବନ କଲେ ସିଡିଏମ୍ଓ ଶିଶୁର ପରୀକ୍ଷା ପାଇଁ ଶହେ ଟଙ୍କା ଲାଞ୍ଚ ମାଗିଥିଲେ ଡାକ୍ତର ଟଙ୍କା ନ ଦେବାରୁ ଡାକ୍ତର ସିକ୍ୟୁରିଟି ଗାର୍ଡ଼ ଓ ବିପିଏମ୍ ରୋଗୀଙ୍କ ପ୍ରିସ୍କ୍ରିପସନ୍ ଚିରି ଦେଇଥିଲେ ଆଉ ଘଟଣାର ଅଧିକ ତଦନ୍ତ ପାଇଁ ସିଡିଏମ୍ଓଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍ ଘଟଣା ଅତ୍ୟନ୍ତ ଲଜ୍ଜାଜନକ ବୋଲି ସିଡିଏମ୍ଓ କହିଛନ୍ତି